ଭାଗ୍ୟତ ସେ ହରିଶ୍ଚନ୍ଦ୍ର ପଡ଼ିଥିଲେ ଶବ, ଭାଗ୍ୟତ ସେ ନଳ ରାଜା କାଟିଥିଲେ ଘାସ। ମୋ ଭାଗ୍ୟ ମୋ ପାଇଁ ବହିରେ ସାଜିଛି ବାବୁ। ମୋର ସମସ୍ତେ ଥିଲେ, ଆଜି ମୋର କେହି ନାହାନ୍ତି। ଆଉ ଯିଏ ଥିଲେ ସମସ୍ତେ ମୋ ଠାରୁ ଦୂରେଇ ଗଲେ। ଆଉ ଯିଏ ଅଛି ସେ ମରଣ ସହ ଲଢ଼େଇ କରୁଛି ବାବୁ। ଟଙ୍କା ନହେଲେ ମୋ ସ୍ୱାମୀ ମରିଯିବେ। ଆପଣମାନେ ମତେ କିଛି ସାହାଯ୍ୟ କରନ୍ତୁ ବାବୁ। ମୁଁ ମୋ ସ୍ୱାମୀର ଜୀବନ ଭିକ୍ଷା ମାଗୁଛି। ସ୍ୱାମୀ